ଢେଙ୍କାନାଳ କଙ୍କଡ଼ାହାଡ଼ର ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳେ ମହୁଲ ଗଛ। ପ୍ରାକୃତିକ ଭାବେ ଜଳବାୟୁ ସଠିକ୍ ଭାବରେ ଥିବା ଯୋଗୁଁ ମହୁଲ ଗଛ ଚାଷ ଜମି ପଡ଼ିଆ ପାହାଡ଼ ଜଙ୍ଗଲରେ ଦେଖିବାକୁ ମିଳେ। ଏହି ମହୁଲ ଗଛ ଉପରେ ଗରିବ ଶ୍ରେଣୀର ଲୋକମାନେ ସମ୍ପୂର୍ଣ୍ଣ ନିର୍ଭର। ସେମାନେ ବହୁତ ପରିଶ୍ରମ କରି ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ତାଙ୍କୁ ଉଚିତ ପ୍ରାପ୍ୟ ମିଳେ ନାହିଁ। ବର୍ଷ ସାରା ପାଞ୍ଚ ମାସ ମହୁଲ ଫୁଲ ଏବଂ ମହୁଲ ଫଳ ସଂଗ୍ରହ କରିବା ପାଇଁ ମହୁଲ ଗଛ ମୂଳକୁ ଯିବାକୁ ପଡ଼େ। ଆମର କମ୍ ରେଟ୍ରେ ବିକ୍ରି ହେଉଛି, ଆଉ ଯେମିତି ବେଶୀ ରେଟ୍ରେ ଆମେ ଏତେ ଖରାରେ ଗୋଟାଉଛୁ, ଆଉ ବେଶୀ ରେଟ୍ ହେବ ବୋଲି ଆମେ ଚାହୁଁଛୁ। ଆଉ ସରକାର ତରଫରୁ ବେଶୀ ରେଟ୍ରେ ହୁଅନ୍ତା ଯଦି ଆମେ ଭଲ ଚାହୁଁଛୁ। କିଛି ତ ସୁବିଧା ପାଉନୁ, ଆଉ ସୁବିଧା ସରକାର ତ ଦେଉନୁ କିଛି। ସରକାର ତରଫକୁ ନା ରେଟ୍ ବାଟ ହେଉଥାନ୍ତା ଭଲ, ଆଉ ଏରା ତ କିଛି ଏତେ ଖରାରେ ଗୋଟାଉଛନ୍ତି, କିଛି ପାଉନୁ ବୋଲେ। ପ୍ରଥମ 2-3 ମାସ ମହୁଲ ଫୁଲ ସଂଗ୍ରହ ହେଉଥିବା ବେଳେ ଅନ୍ୟ ସମୟରେ ଟୁଲ ମଞ୍ଜି ସଂଗ୍ରହ କରାଯାଏ। ଅର୍ଥକାରୀ ଗଛ ମଧ୍ୟରେ ମହୁଲ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହୁତ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରି ନିଜ ଘରେ ପ୍ରତିଦିନ ଖରାରେ ଶୁଖାଇ ରଖିବାକୁ ପଡ଼େ। ମହୁଲ ଫୁଲର ପ୍ରାଥମିକ ମୂଲ୍ୟ କ'ଣ ଏମାନଙ୍କୁ ଜଣାନାହିଁ, ତଥାପି ଲୋକମାନେ ଦିନରେ 8-9 ଘଣ୍ଟା ପରିଶ୍ରମ କରିଥାନ୍ତି ଏହି ଫୁଲ ସଂଗ୍ରହ ପାଇଁ। 15-20 ଟଙ୍କା ବି ହେଉନାହିଁ, ଆମେ ଏତେ କଷ୍ଟରେ ମହୁଲ ଗୁଟାଉଛୁ, ଆଉ ବିକ୍ରି ବି ହେଉନାହିଁ। ସେଥିରେ ଆମେ କ'ଣ କରିବୁ ଯେ, ଆଉ ଯିଏ ବି ଭୋଟ୍ ବି ଦେଉଛୁ ସେ ଲୋକ ବି କାହିଁ ଆମକୁ ଚାହୁଁନାହାନ୍ତି। ସରକାରୀ ନିୟମ ଅନୁସାରେ ମହୁଲ ଫୁଲ ଅବକାରୀ ବିଭାଗକୁ ଚାଲିଯାଇଥାଏ। ମୂଲ୍ୟ ନିର୍ଦ୍ଧାରିତ ହୋଇନଥିବାରୁ ଗରିବ ଲୋକେ ଦଲାଲ ହାତରେ ପଡ଼ି ଶାଗ ମାଛ ଦରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ଫୁଲ ବିକ୍ରି କରିଦେଇଥାନ୍ତି। ଗରିବ ଲୋକଟି ବର୍ଷର ଏହି ଦିନକୁ ଅପେକ୍ଷା କରି ରହିଥାଏ କି ମହୁଲ ଫୁଲରୁ ବେଶ 2 ପଇସା ମିଳିଲେ ସେହି ଟଙ୍କା ବର୍ଷ ସାରା ପରିବାର ପ୍ରତିପୋଷଣରେ ସହାୟକ ହେବ। ଏହି ଅଞ୍ଚଳ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳତା ଅଭାବ କାରଣରୁ ଅନ୍ୟାନ୍ୟ ତେଲର ଦର ଅଧିକ ଥିବା କାରଣରୁ କିଣି ନ ପାରୁଥିବାରୁ ଟୋଲ ମଞ୍ଜି ଅମଳ ହେବା ପରେ ସେହି ମଞ୍ଜିରୁ ବାହାରୁଥିବା ତେଲ ଖାଇବା ପାଇଁ ଲୋକମାନେ ବ୍ୟବହାର କରୁଛନ୍ତି। ମହୁଲ ତ ସେ ଏଇ ଗୋଟା ହିଁ ଆମ ଭରସା ଆଶା ସାରେ, ସେଇ ମହୁଲ ଆମର ମହୁଲ ଗୋଟେଇଲେ ଯାଇକି ଆମେ ଚଳୁଛୁ ପରିବାରରେ, ତ ନହେଲେ ନାହିଁ। ଏଇ ମହୁଲ ଗୋଟେଇବା ପାଇଁ ସାର୍ ଆମେ ଯାଉଛୁ ଜଙ୍ଗଲକୁ ଯାଇକି ଗୋଟାଉଛୁ, ତ ସେ ଭିତରେ ଆମେ ଶୁଖେଇକି ଯାହା ବିକିକି ସେଇଟା ପେଟ ପୁରୁଣା କଥା ସାର୍, ଆମେ ସେଇଟା ବିକିକି ଆମେ ଚଳୁଛୁ, ତ ରେଟ୍ ନାହିଁ ସାର୍। ତେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦେହରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।